ପରେ ବଢ଼ିଲା ଛେନା ଦର, ଆଉ ମିଳିବନି ପାଞ୍ଚ ଟଙ୍କିଆ ମିଠା। ବନ୍ଦ ହେଲା ପାହାଳ ମିଠା ଦୋକାନ। ଧାଡ଼ି ଧାଡ଼ି ହୋଇଥିବା ମିଠା ଦୋକାନରେ ପଡ଼ିଛି ତାଲା। ନା ବେପାରୀ ଅଛନ୍ତି, ନା ହେଉଛି ମିଠା କିଣାବିକା। ଆଜିକୁ ମିଶାଇ ଦୁଇ ଦିନ ହେବ ପାହାଳ ମିଠା ଦୋକାନରେ ତାଲା ଝୁଲୁଛି। ମାର୍କେଟ ଦର ଦିନକୁ ଦିନ ବଢ଼ିବାକୁ ଲାଗିଛି। ଲିଟର ପିଛା କ୍ଷୀର ଦର ଚାରି ଟଙ୍କା ବୃଦ୍ଧି ପାଇବା ପରେ ଛେନା କେଜି ପ୍ରତି ପାଖାପାଖି କୋଡ଼ିଏ ଟଙ୍କା ବୃଦ୍ଧି ପାଇଛି। ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି ମିଠା ବ୍ୟବସାୟୀଙ୍କ ଉପରେ। ଏଥିପାଇଁ ଗତକାଲିଠାରୁ ପାହାଳ ମିଠା ବ୍ୟବସାୟୀ ସଂଘ ଅଧୀନରେ ଥିବା ପାଖାପାଖି ନବେଟି ମିଠା ଦୋକାନୀ ସେମାନଙ୍କ ଦୋକାନ ବନ୍ଦ ରଖିଛନ୍ତି। ଯେହେତୁ ଓମଫେଡ଼ ତାର କ୍ଷୀର ରେଟ୍ ବଢ଼େଇଲା, ଲିଟର ପିଛା ଚାରି ଟଙ୍କା ବୃଦ୍ଧି କଲା, ଏବଂ ଆମର ଛେନା କିଲୋ ପ୍ରତି ଚାରି କୋଡ଼ିଏ ଟଙ୍କା ବୃଦ୍ଧି ହେଲା। ତେଣୁ ଯଦି ଛେନା ବଢ଼ିଲା, ତା ଦେହରେ ଆମର ଅଲଗା ବ୍ୟବହାର ଜିନିଷ ଗୁଜୁରାତି ଆପଣଙ୍କର ଚିନି କାଠ ସବୁ ରେଟ୍ ମଧ୍ୟ ଆଜ୍ଞା ବଢ଼ିଲାଣି। ସେଥିପାଇଁ ଆମେ ନୂଆ ରେଟ୍ ନେବୁ, ନୂଆ ମିଠା ବଢ଼େଇବୁ, ମାନେ ବର୍ଦ୍ଧିତ ରେଟ୍ ମିଠାର ନେବୁ। ସେଥିପାଇଁ ବଜାର ଦୁଇ ଦିନ ବନ୍ଦ ରଖିଛୁ କଷ୍ଟମର ଅବଗତି ନିମନ୍ତେ। ନୂଆ ରେଟ୍ରେ ଛେନା ଗଜା କିଲୋ ପ୍ରତି 220 ଟଙ୍କା ସ୍ଥିର କରିଛୁ, ଛେନାପୋଡ଼ 280 ଟଙ୍କା ସ୍ଥିର କରିଛୁ, ଏବଂ ଯେଉଁ ପାଞ୍ଚ ଟଙ୍କିଆ ରସଗୋଲାଟା ଆମେ ବିକୁଥିଲୁ ସେଇଟା 6 ଟଙ୍କା କରିବୁ ବୋଲି ଭାବିଛୁ, ଏବଂ 10 ଟଙ୍କିଆଟା 12 ଟଙ୍କା, 20 ଟଙ୍କିଆଟା 25 ଟଙ୍କା। ଏଇ ରେଟ୍ରେ ନୂଆ ରେଟ୍ ନେବା ପାଇଁ ଆମେ ସ୍ଥିର କରିଛୁ, ଆମ ଆସୋସିଏସନ୍ ସ୍ଥିର କରିଛି। ଖାଉଟି ଜାଣୁଛନ୍ତି ସବୁ ରେଟ୍ ବଢ଼ିଲା, ଛେନା ରେଟ୍ ବଢ଼ିଲା, ମିଠା ରେଟ୍ ବଢ଼ିବ, କିଛି ଅସୁବିଧା ନାହିଁ ଖାଉଟିଙ୍କର। କଷ୍ଟମର ଏତିକି ଜାଣିବେ ଯେ ପାହାଳ ରସଗୋଲାର ରେଟ୍ଟା ବଢ଼ିଲା, ସେଥିପାଇଁ ତିନି ଦିନ ଛେନା ଦୋକାନ ବନ୍ଦ କରାଯାଇଛି। ସଂଘ ପକ୍ଷରୁ ତିନି ଦିନ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏକ ନୂଆ ରେଟ୍ ଚାର୍ଟ ନିର୍ଦ୍ଧାରଣ ହେବା ପରେ ପୁଣି ଥରେ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।